ଦିନେ ଜୀବନ ବଞ୍ଚାଇଥିଲେ, ଆଜି ହେଲେ ଜୀବନସାଥୀ। ପରସ୍ପରର ହାତ ଧରିଲେ ଦୁଇ ପ୍ରେମ ପକ୍ଷୀ। ବାଲେଶ୍ୱରରୁ ଆସିଛି ଏଭଳି ଏକ ନିଆରା ଲଭ୍ ଷ୍ଟୋରୀ। ତପସ୍ୱିନୀଙ୍କୁ ଜନ୍ମଜନ୍ମର ସାଥୀ କରିଛନ୍ତି ପୁରସ୍ତମ। ହାତରେ ମେହେନ୍ଦି, ଲାଲ ଶଙ୍ଖା, ନାଲି ଟୁକୁଟୁକୁ ରଙ୍ଗ ଶାଢ଼ୀରେ ସୁନ୍ଦର ଦିଶୁଛି ନବବଧୂ। ବରବେଶରେ ପୁରସ୍ତମ ବି କିଛି କମ୍ ଲାଗୁନାହାନ୍ତି। ଭଗବାନଙ୍କର ଅଜବ ଲୀଳା, କାହାକୁ କିଭଳି କେଉଁଠି ଯୋଡ଼ିଦେବେ ସବୁ ତାଙ୍କ ହାତରେ। ଏମିତି କିଛି ପ୍ରେମ କାହାଣୀ ତପସ୍ୱିନୀ ଓ ପୁରସ୍ତମଙ୍କର। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ପନଦା ଅଞ୍ଚଳର ନାରାୟଣ ଦାସଙ୍କ ଝିଅ ତପସ୍ୱିନୀ ବିବାହକୁ ନେଇ ଘରୋଇ କଳିରୁ ଆତ୍ମହତ୍ୟା ପାଇଁ ମୁଳିସିଂ ଲେବଲ୍ କ୍ରସିଂ ଗେଟ୍ ନିକଟରେ ଟ୍ରେନ୍ ଆଗକୁ ଡେଇଁବାକୁ ଚେଷ୍ଟା କରୁଥିଲେ। ଏ ସମୟରେ କିଛି ଲୋକ ଯୁବତୀଙ୍କୁ ଅଟକାଇବାକୁ ଚେଷ୍ଟା କରୁଥିବା ବେଳେ ସେ ବାଟ ଦେଇ କେଦାରପୁର ଅଞ୍ଚଳର ନରେନ୍ଦ୍ର ସେଠୀଙ୍କ ପୁଅ ପୁରସ୍ତମ ଘରକୁ ଫେରୁଥିଲେ। ତପସ୍ୱିନୀଙ୍କୁ ଆତ୍ମହତ୍ୟା କରୁଥିବା ଦେଖି ଉଦ୍ଧାର କଲେ। ଯୁବତୀ ଜଣଙ୍କୁ ପୁରସ୍ତମ ମୃତ୍ୟୁ ମୁଖରୁ ଉଦ୍ଧାର କରିଥିବାରୁ ବିବାହ କରିବାକୁ ମଧ୍ୟ ମନସ୍ଥ କଲେ। ଶେଷରେ ପରିବାର ଲୋକେ ମଧ୍ୟ ଦୁଇଜଣଙ୍କର ବିବାହ କରାଇଥିଲେ। ତାର ମନରେ ଗୋଟେ ଭୟ ଥିଲା ମରିବା ପାଇଁ, ହେଲା ତାର ଗୋଟେ ଘର ଝଗଡ଼ା ଥିଲେ, ଝଗଡ଼ା ବି ହେଇଥିଲା, ସେ ଚାହୁଁଥିଲା ମରିବା ପାଇଁ। ମୁଁ ଚାଲ ଆମ ଘରକୁ, ତାର ମୁଁ ଘରକୁ ଫୋନ୍ କରି ପଚାରିଲି, ମାଆ କହିଲେ ହଉ ଘେନିଆ। ଘେନିକି ଆସିଲା ପରେ ମୁଁ ତାଙ୍କୁ ଆଇଲା, ତାଙ୍କୁ ଆଣିଲା ପରେ ସକାଳୁ ଯାଇକି ବାପା ଯାଇକି ତାଙ୍କ ଘର ଖବର ଦେଲେ କି ଆପଣଙ୍କ ଝିଅ ଏଇଠି ଅଛି। ତାଙ୍କ ଘର ଲୋକ ଆସିଲେ, ଆସିଲା ପରେ ତାଙ୍କୁ ନେଇକି ଗଲେ, ତାଙ୍କୁ ବି ବହୁତ ପିଟିଲେ, ପିଲାମାନେ ନେଇକି ଗଲେ। ତା'ପରେ ସେ ଝିଅ ଗୋଟେ ଜିଦିରେ ହେଲେ ଯେ ଆମେ ପ୍ରମିସ୍ କରିଥିଲେ ଯେ ଆମେ ବାହା ହେବା କଥା ହେଲା ସେଠି। ବାହା ହେବା କଥା କହିକି ସେଠୁ ମୁଁ ଘେନିକି ଆସିଥିଲି। ଆଇଲା ପରେ ଆମେ ଏବେ ମନ୍ଦିର ବାହାର ହେଲା, କୋର୍ଟ ବି ମ୍ୟାରେଜ୍ ହେଲା, ବି ଏବେ ଆମେ ଦୁଇକି ବହୁତ ଖୁସିରେ ଅଛୁ, ସାରା ଜୀବନ ଖୁସିରେ ବି ରହିବା। ଆମ ଘରେ ପ୍ରୋବ୍ଲେମ୍ ବହୁତ, ସବୁବେଳେ ଝଗଡ଼ା ଝାନ୍ତି ମାରପିଟି, ସେଥିପାଇଁ ମୁଁ ରାଗିକି ଘରୁ ପଳାଇ ଆସିଲି ମରିବାକୁ। ଆଉ ଟ୍ରେନ୍ ଲାଇନ୍ରେ ଆତ୍ମହତ୍ୟା କରିବା ପାଇଁ ଚାହୁଁଥିଲି। ତାଙ୍କ ପିସୀମା ଯେ ଯାଇଥିଲା ଛାଡ଼ିବାକୁ, ଛାଡ଼ିକି ଆସିକି ପଚାରିଲେ କ'ଣ ହେଇଛି କ'ଣ ହେଇଛି। ମୁଁ କହିଲି ନା, ତୁମେ ମୋ ବାଟରେ ଛାଡ଼ିଦିଅ, ମୁଁ ମରିବା ପାଇଁ ଚାହେଁ। ସେଇଠୁ ମୋ ତୁମେ ଯଦି ବଞ୍ଚାଇବ ମୋତେ ବାହା ହେବ। ତା'ପରେ ଘରକୁ ଆସିଲୁ, ସେଇଠୁ ବୁଝାମଣା ହେଲା। ଜାତି ଗୋତ୍ର ସବୁ ମୋର ସବୁ କିଛି ଦରକାର ନାହିଁ, ଭଲ ସ୍ୱାମୀଟେ ମୁଁ ପାଇଛି, ଭଲ ଫ୍ୟାମିଲି ବି ପାଇଛି, ବହୁତ ଖୁସି। ତେବେ ଯୁବତୀ ଜଣଙ୍କ ବ୍ରାହ୍ମଣ ସମାଜର ହୋଇଥିବା ଯୋଗୁଁ ବିବାହରେ ବାଧା ଉପୁଜିଥିଲା, କିନ୍ତୁ ଯୁବତୀ ଧନୀ ଗରିବ ଜାତି ପ୍ରଥାକୁ ଏଡ଼ାଇ ଦେଇ ପୁରସ୍ତମଙ୍କ ହାତ ଧରିଛନ୍ତି। ଉଭୟଙ୍କ ମନ୍ଦିରରେ ଅଗ୍ନିକୁ ସାକ୍ଷୀ ରଖି ପରସ୍ପରକୁ କରିଛନ୍ତି ନିଜର। ଆଉ ଉଭୟଙ୍କ ଖୁସିରେ ପରିବାର ଲୋକ ବି ବେଶ୍ ଖୁସି। ପୁଅ ହେଲା ପରେ ସେଇଠି ପୁଅ ଫୋନ୍ କରିକି କହିଲା ଯେ ବାପା କ'ଣ କରିବା, ମୁଁ ତାଙ୍କ ଅଛି, ଦିନିଆ ନେଇ ଆସ, ତା'ପରେ ଆମେ ଦେଖିବା କ'ଣ ହେଉଛି। ସକାଳେ ନେଇ ପହଞ୍ଚିବ ଘରେ, ସେଠି ତାଙ୍କ ବାପା ମାଆକୁ ଠୁ ଡକେଇଲେ, ଭାଇ ଦୁଇ ଭାଇ ମା ଆଉ ୱାର୍ଡ଼ ମେମ୍ବର ତାଙ୍କର ହେଉଛି ଚୌକିଦାର ସବୁ ଆସିଲେ, ତା ମାମୁଁ ସବୁ ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ତାଙ୍କୁ ମାରିକି ନେଇଗଲେ ଆମ ଘରୁ, ଘରକୁ ନେଇସାରିଲା ପରେ ସେ ତା କହିଲା, ନେଇକି ତାଙ୍କୁ ମାରିକି ତାଙ୍କୁ ପଚାରିଲେ, ଆଣିକି ପାଇଁ କୁନିଆର ପାରାପରେ ପହଞ୍ଚିଲେ। ଝିଅ ରାଜି ହେଲାନି, ତା ଝିଅ ରାଜି ବାହାର ପାଇଁ ରାଜି ହେଲା, କାରଣ ମୋତେ ଯିଏ ଉଦ୍ଧାର କରୁଛି ତାକୁ ମୁଁ ବାହାହେବି ଏତିକି କହି। ତା'ପରେ ହେଉଛି ସେଠୁ ଆସିଲା ପରେ ତା'ପରେ ଆମକୁ ଆସିକି କୋର୍ଟ ମ୍ୟାଚ୍ରେ ଚାରିଟା ବେଳେ କୋର୍ଟ ମ୍ୟାଚ୍ କରେ। ଫୋନ୍ କଲା, ମୁଁ କହିନି ହଉ ସେ ପିଲାକୁ ନେଇଆ, ତାଙ୍କ ଠିକଣା କ'ଣ କିଛି ଜାଣିନି, ବୁଝିସୁଝି ତାଙ୍କ ଘର ଲୋକକୁ ଫୋନ୍ କରିବା। ସେ ମୋ ପୁଅ ସେ ଝିଅକୁ ନେଇ ଆସିଲା, ତାଙ୍କ ଘର ଲୋକ କତିକି ଖବର ଦିଆହେଲା। ତାଙ୍କ ଘର ଲୋକ ଆସିକି ତାଙ୍କ ମା, ମାମୁଁ, ଭାଇ ସବୁ ଆସିକି ସେ ଝିଅକୁ ନେଇଗଲେ। ତାଙ୍କର ଏ ପ୍ରସ୍ତାବରେ ରାଜି ହେଇକି ମୋ ପୁଅକୁ ବିବାହର କରିଦେଲେ। ସେଥିରେ ପୁଅ ବୋହୂ ମୋର ଖୁସିରେ ଅଛନ୍ତି। କୁହନ୍ତି ପ୍ରେମ ଏକ ପବିତ୍ର ଶବ୍ଦ, ଯେଉଁଥିରେ ନଥାଏ ଛଳନା। ପରସ୍ପରକୁ ମନ ପ୍ରାଣ ଦେଇ ଭଲ ପାଇବା, ସୁଖ ଦୁଃଖରେ ଭାଗିଦାରୀ ହେବା ପ୍ରକୃତ ପ୍ରେମର ପରିଚୟ, ଯାହାର ଜ୍ୱଳନ୍ତ ଉଦାହରଣ ପୁରସ୍ତମ ଏବଂ ତପସ୍ୱିନୀ ପାଲଟିଛନ୍ତି। ବାଲେଶ୍ୱର ଜିଲ୍ଲା ସୋରରୁ ସଞ୍ଜୟ ମହାଲିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।